ହେ ଭଗବାନ, ଶଳା ଇଣ୍ଟରଭ୍ୟୁରେ ଫେଲ୍ ହେଇଗଲି। ବୋପା ବାଦାମ ବାଦ ଫୋନ୍ କରୁଛି, ମୁଁ କ'ଣ ଅଇକା ତାକୁ ଜବାବ ଦେବି, ମୁଁ କ'ଣ କରିବି? ବାପା, ହଁ ବାପା, ସୁରାଟ ଟିକେଟ୍ଟା କରିଦିଅ ଆଉ। ନାହିଁ ବାପା, ସେ ଦେଖୁନ, ମୋତେ ଓଡ଼ିଶାରେ ଆଉ ମୋଷ୍ଟ ଅଫ୍ ଚାକିରି ମିଳିବନି, ଆଉ ନହେଲେ ଗୋଟେ ଷ୍ଟାଣ୍ଡାର୍ଡ଼ ପିଲାଟେ। ବାପା, ବାପା, ତୁମେ ଗୋଟେ ଗୋଟି ଚାପୁ ବିଷ ଖାଇ ମଧ୍ୟ ତୁମକୁ ଠିକ୍ ଲାଗିବ, ରଖ। ହେଇ ଶଳା ସାଙ୍ଗ, ଇଣ୍ଟରଭ୍ୟୁ ଦେଇଦେଲୁ, ଆ ଚାକିରି ପକା। ଅଛି ଅଛି ପ୍ରଭୁ, କେମିତି ମିଳିବ ମୋତେ ଟିକେ କହନା। ଦେଖ ଖଣ୍ଡେ ବାବୁ କହନା, ଗୋଟେ ବି ଝିଅ ଦେଖାଉଛନ୍ତି। ଆରେ କେଉଁଠୁ ଆସିବି ଏ କଲେଜରେ, କେଉଁଠୁ ଝିଅ ଆସିବି? ଶୁଣ, ମୋତେ ବି ଲାଗୁଛି ଏ କଲେଜରେ ପଢିକି ମୋ ଭବିଷ୍ୟତ ଅନ୍ଧା ହେଇଗଲା। ହଁ, ହଁ, ସକାଳୁ ଉଠିକି କଲେଜ ବାହାରେ ଯେତେବେଳେ ଟିକେ ମାର୍କେଟ ବିଲ୍ଡିଂ ଆଡ଼େ ପଳେଇବ, ସେ ଯେଉଁ ସୌନ୍ଦର୍ଯ୍ୟ, ସେ ଯେଉଁ ଢଳ ଢଳ ଆଖି, ସେ ଯେଉଁ ଝିଅ, ଆଉ ଖୁସି ଲାଗିବ କହିଲି। ସେଇ କଥା ପରା, ଆରେ ନକରି ଥିଲେ ସେଟା ଛକରି ମିଳିବ। ଆମେ ଛକରି ଥିଲେ ନକରି ମିଳିବ, ସେଇ ସ୍ଲିପ୍ ଅଫ୍ ଟଙ୍ଗ୍। କ'ଣ ସ୍ଲିପ୍ ଅଫ୍ ଟଙ୍ଗ୍ ସାଙ୍ଗ? ସାଙ୍ଗ, ସେ ଡେଙ୍ଗା ଝିଅଟା ମୋ ପାଇଁ ପୁରା ଫିଟ୍ ନୁହଁ। ହାଇଟ୍ କମ୍, ଟୋକାଟ ତୁ ତାକୁ କ'ଣ ଆଣୁଛୁ? ତୋ ପାଇଁ ସେ ଚୁଇଁଟା ଠିକ, ସେ ଚୁଇଁ ବି କିଛି ମନ୍ଦ ନୁହଁ। ଆଉ ତାହେଲେ ଡେରି କାହିଁକି, ଲାଗି ପଡ଼ ଛନ୍ଦ ପକା। ଗୁଲିଆ ଗାଲ ଚେହେରା ଜଲ ମଲ ତା ପାଇଁ ଦିଲ କଲ ଭଲ, ଓଠ ଗୋଲାପ ଫୁଲ ଶହେରୁ ଶହେ ଭଲ, ମନଟା ଗଲା ହଲ ଚଲ। ପାଗଳ ହେଲି ଦେଖି ମୁଁ ତାର ନକା ଚାଲିଟା, ତା ପାଇଁ ଛାତି ବି ଧରେ ବାଜିଲା ଗଡ଼ିଟା, ଏବେ ଚୋରି କଲା ମୋ ମନଟା ସେ କଲେଜ ବାଲି ଝିଅଟା, ପିଓର କୁହା ଘିଅଟା ସେ କଲେଜ ବାଲି ଝିଅଟା, ପିଓର କୁଆ ଘିଅଟା ଦିବାନା ହେଲି ଦେଖିତା ପତଲି ଅଣ୍ଟା, ଦିବାନା ହେଲି ଦେଖିତା ପତଲି ଅଣ୍ଟା। ତା ପାଇଁ ଦିଲ ଧଡ଼କିଲା, ତା ପାଇଁ ଆଖି ଫଡ଼କିଲା, ଚାହାଣିରେ ସିଏ ଦଉଛି ଆଣି କଦରେ ଘରେ ଗଲ। ହେ ଆଗରେ ଯାଦୁ କରିଦେଲା, ପ୍ରେମ ତିରଟା ମାରିଦେଲା, ଛାତିରେ ମୋର ବଜେଇ ଦେଇ ହାଟ ପୁରା କରିଦେଲା। ଜିନ୍ସ ପିନ୍ଧି ଚାଲିଲେ ଲାଗେ ସେ ବୋବାଲିଆ, ହଉଛି ଯେବେ ସଜବାଜ ସେ ଲାଗୁଛି ନିଆ, ଏ ମୋ ନାମ ତା ପାଇଁ ଫିଦା ସେ କଲେଜ ବାଲି ଝିଅଟା, ପିଅର ଗୁହା ଘିଅଟା ସେ କଲେଜ ବାଲି ଝିଅଟା, ପିଅର ଗୁଆ ଘିଅଟା ଦିବାନା ହେଲି ଦେଖିତା ପତଲି ଅଣ୍ଟା, ଥରେ ଦିବାନା ହେଲି ଦେଖିତା ପତଲି ଅଣ୍ଟା। ତାଙ୍କରେ ସାଇନି ଲାଗୁଛି ପୁରା ଫାଇନି, ବିନା ମେକଅପ୍ ରେ ଲାଗୁଛି ସିଏ ହଲିଉଡ଼ର କୁଇନ, ହସଡ଼ା ଦର ମୁଲକୁଲ ଲାଗୁଛି ପୁରା ବିୟୁଟିଫୁଲ, ପଛରେ ତାର ପଡିଲା ଦିନ ମନଟା ମର କୁଲକୁଲ। ପାଗଳ ହେଲି ଦେଖି ମୁଁ ତାର ମୁରୁଖି ହସଟା, ଛନ୍ତି ସିଏ ଘର ଜାଗାରୁ ଦେମ ତାରି ପାଇଁ ଲାଜ କୁଳି ସେ ଲାଜ ବତୀଟା ସେ କଲେଜ ବାଲି ଝିଅଟା, ପିଅର ଗୁଆ ଘିଅଟା ସେ କଲେଜ ବାଲି ଝିଅଟା, ପିଅର ଗୁଆ ଘିଅଟା ଦିବାନା ହେଲି ଦେଖିତା ପତଲି ଅଣ୍ଟା, ଆରେ ଦିବାନା ହେଲି ଦେଖିତା ପତଲି ଅଣ୍ଟା।
ଦିସ୍ ଇଜ୍ ଭେରି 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 ଇମ୍ପୋର୍ଟାଣ୍ଟ ବାପା ବାପା ହଁ 1970 ମଲେରିଆରେ ପ୍ରିନ୍ସିପାଲ ହେଇକିରି ଅଛି ଇଏ କଲେଜରେ କୌଣସି ପିଲା କୌଣସି ଝିଅ ଉପରେ କ୍ଷୀଣ ଦୃଷ୍ଟି ପକେଇ ନାହିଁ ହେଲେ ପୁଣି ମୋ ଝିଅ ଉପରେ କ୍ଷୀଣ ଦୃଷ୍ଟି ପକେଇ ସାର୍ ଆପଣ ପରା ବାହା ହେଇନାହାନ୍ତି ମଝିରେ ଟିକେ ଶ୍ରୀଲଙ୍କା ଯାଇଥିଲି କୋଚିଂ ନେବା ପାଇଁ ତମ ଦିଟାଙ୍କୁ ଟିସି ଦେଇକି ଛାଡ଼ିବି ହଁ ଟିସି ଯଦି ଦେଇଦେବା ଆଉ ବାକି କାହିଁ ରଖୁଛ ଆମକୁ ଦିଟା ଆସି ଦେଇଦିଅ ଆମେ ବାହାରି ପିକି ଗଡିବା ଆଉ କଣ ସେ କଲେଜ ବାଲି ଝିଅଟା ପିଅର ଗୁଆ ଘିଅଟା ଦିବାନା ହେଲି ଦେଖିତା ପତଲି ଅଣ୍ଟା